ଦେଖନ୍ତୁ ମୁଁ ବି ଜାଣିବାକୁ ପାଇଲି ବର୍ତ୍ତମାନ 10 ମିନିଟ୍ ପୂର୍ବରୁ ଯେ ଏଆଇସିସିର ଡିସିପ୍ଲିନ୍ କମିଟି ଆମ ଉପରେ ସସ୍ପେନ୍ସନ୍ ଦେଇଛନ୍ତି, ସସ୍ପେଣ୍ଡ କରିଛନ୍ତି ଦଳରୁ। ଆଧାର ହେଇଛି ଯେ ଯାହା ପିସି ସଭାପତି ତାଙ୍କୁ ଲେଖିକି ଦେଇଥିଲେ, ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ ଜାନକୀ ବଲ୍ଲଭ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କର ସୁବର୍ଣ୍ଣ ଯୋଗ, ଏବଂ ସେଥିରେ କିଛି ଷ୍ଟେଟମେଣ୍ଟ ଆମର ଥିଲା ତାହା କ୍ଷତି ପହଞ୍ଚାଇଲା ଝାରସୁଗୁଡ଼ା ନିର୍ବାଚନକୁ, ଯେଉଁଥିପାଇଁ ଝାରସୁଗୁଡ଼ା ନିର୍ବାଚନ ଆମେ ଜିତି ପାରିଲୁନି, ଆମ ଭୋଟ୍ ସଂଖ୍ୟା କମିଗଲା। ତ ତାପରେ ଏଆଇସିସି ଆମକୁ ଏକ୍ସପ୍ଲାନେସନ୍ ମାଗିଥିଲା, ଆମେ ଏକ୍ସପ୍ଲାନେସନ୍ ଉତ୍ତର ଦେଇଥିଲୁ, ସେ ଉତ୍ତର ତାଙ୍କୁ ସାଟିସ୍ଫ୍ୟାକ୍ଟରି କଲାନି, ତେଣୁ ସେମାନେ ଆମକୁ ସସ୍ପେଣ୍ଡ କରିଛନ୍ତି। ଯେହେତୁ ଏଆଇସିସି ସସ୍ପେଣ୍ଡ କରିଛି, ଆମେ ତାକୁ ଗ୍ରହଣ କରୁଛୁ, ଏବଂ ସେପରି କୌଣସି ଦଳ ବିରୁଦ୍ଧରେ ଆମେ ଟିପ୍ପଣୀ ଦାୟୀ ଟିପ୍ପଣୀ କରିନଥିଲୁ, କି ଦଳକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି କାର୍ଯ୍ୟକ୍ରମ ଆମେ ନେଇନାହୁଁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯିଏ ବି ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ବିଷୟରେ ଏଆଇସିସିକୁ ଚାପ ପ୍ରୟୋଗ କରିଛନ୍ତି କିମ୍ବା କହିଥିବେ, ତା ନିଶ୍ଚିତ ରୂପେ ଆଗାମୀ ଦିନରେ ପରିପ୍ରକାଶ ପାଇବ। ଏବଂ ମୁଁ ସସ୍ପେଣ୍ଡ ହେଲା ପରେ ମଧ୍ୟ କଂଗ୍ରେସ ଦଳ ସହିତ ରହିବି, କଂଗ୍ରେସ ଦଳରେ ଅଛି, ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେପରି କାର୍ଯ୍ୟକ୍ରମ ଚାଲିଥିଲା ମୁଁ କରୁଥିବି, ଏବଂ ଆଗାମୀ ଦିନରେ ପୁଣି ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ଦଳ ତ ଆପଣଙ୍କୁ ସସ୍ପେଣ୍ଡ କଲା, ଆମର କେମିତି କଂଗ୍ରେସ ରହିବ? ଦେଖନ୍ତୁ, ଦଳ ସସ୍ପେଣ୍ଡ କରିଛି, ଦଳ ମୋତେ କଂଗ୍ରେସ ଦଳରୁ ବହିଷ୍କାର କରିନାହିଁ, ତେଣୁ ସସ୍ପେନ୍ସନ୍ ଆଣ୍ଡ ବହିଷ୍କାର ଭିତରେ ତଫାତ୍ ଥାଏ। ଯଦି ବହିଷ୍କାର କରିଥାନ୍ତି ଦଳକୁ, ତାହେଲେ ମୁଁ ଦଳର ମେମ୍ବର ହୋଇନଥାନ୍ତି, ମୋତେ ସାମୟିକ ଭାବରେ ସସ୍ପେଣ୍ଡ କରାହେଇଛି। ତେଣୁ ମୁଁ ଏ ବିଷୟରେ ଏଆଇସିସି ସହିତ ମଧ୍ୟ ଆଲୋଚନା କରିବି। ଆମେ ଖରାପ ସମୟରେ କଂଗ୍ରେସ ଦଳ ସହିତ ଥିଲୁ ଏବଂ କଂଗ୍ରେସକୁ ମଜବୁତ କରୁଥିଲୁ, ମୋର କୌଣସି କାର୍ଯ୍ୟକ୍ରମ କଂଗ୍ରେସ ଦଳ ବିରୁଦ୍ଧରେ ନାହିଁ। କିଛି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ ଗୋଡ଼ ତଳେ ମାଟି ନାହିଁ, ସେମାନେ ପଦାଧିକାରୀ ହେବା ପାଇଁ କିମ୍ବା ଦଳର ମଙ୍ଗ ଧରିବା ପାଇଁ ଯେଉଁ ଉଦ୍ୟମ, ଏବଂ ଦଳକୁ ରସ ତଳଗାମୀ ଗଲାବେଳକୁ ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲୁ ଯେ କାହିଁକି ଆମେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ ତା'ର ଦାୟୀ କିଏ, କିପରି ଭାବରେ ଦଳକୁ ମଜବୁତ କରାଯିବ, ତାହା ବୋଧେ ଠିକ୍ ଲାଗିଲା ନାହିଁ ବୋଲି ସେମାନେ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଜମା ଏଥିରେ ବିଚଳିତ ନୁହଁ, ଏବଂ ଆମେ ସଂଗ୍ରାମୀ ଲୋକ, ଲଢ଼େଇ ଭିତରୁ ଜନ୍ମ ନେଇଛୁ, ଆଶା କରୁଛି ପୁଣି ସବୁ ଠିକ୍ଠାକ୍ ରହିବ, ପୁଣି ଆଗକୁ ଚାଲି କଂଗ୍ରେସକୁ ମଜବୁତ କରାଯିବ। ବିଶେଷ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଲେଖିକି ଦେଇଛନ୍ତି ବୋଲି ଏଆଇସିସି ଆମକୁ ଜଣାଇଲା, ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଦଳର ମୁଖ୍ୟ, ଯେତେବେଳେ ସିଏ ଅନୁଭବ କଲେ ଯେ ଆମେ କିଛି କାର୍ଯ୍ୟକ୍ରମ କରିଛୁ, ତାଙ୍କର ଏଠି ଆଲୋଚନା କରିବାର ଥିଲା ଆମ ସହିତ। ଏବଂ ଆଲୋଚନା ନ କରି ଜଣେ ସିଟିଂ MLA ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠାଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଙ୍କେତ ନୁହଁ।